ଷାଠିଏ ବର୍ଷୀୟ ମନ୍ଦର ଓ ଉଲ୍ଲାସୀଙ୍କର ଅଭାବୀ ସଂସାର। 6 ଝିଅଙ୍କ ଭିତରୁ କଷ୍ଟେମଷ୍ଟେ 4 ଜଣଙ୍କୁ ସେ ବିବାହ ଦେଇଛନ୍ତି। ମନ୍ଦର ନିଜେ ଥିଲେ ଜଣେ ଧୁଡ଼ୁକି ବାୟକ ଏବଂ ଗାୟକ। ଚାଷବାସ ତାଙ୍କ ପେଶା, ହେଲେ ନିଶା ଥିଲା ଧୁଡ଼ୁକି ନାଚ। ଏଇଥିରୁ ଯେନେତେନ ଭାବେ ଗୁଜୁରାଣ ମେଣ୍ଟୁଥିଲା। ତେବେ ପକ୍ଷାଘାତ ଯୋଗୁଁ ମନ୍ଦରଙ୍କ ପେଶା ଓ ନିଶା ଦୁଇଟା ଯାକ ବନ୍ଦ ହୋଇଗଲା। ମୁଁ ଥରେ ସାଇକେଲ ଯାଉଥିଲି ପଡ଼ିଗଲି। ସେଇ ଜାଣି 8-10 ବର୍ଷ ତଳେ ସେ ଗୋଟା ସେଇ କାଳୁ ପାରାଲିସିସ୍ ହେଇଯାଇଛି। ଏବେ ପରିବାରର 5 ପ୍ରାଣୀଙ୍କ ବୋଝ ମାମାଲିଙ୍କ ଉପରେ। ମାମାଲି ଗାଁ ଗଣ୍ଡାରେ ପୂଜା ପାର୍ବଣରେ ବିଭିନ୍ନ ସ୍ଥାନରେ ଗୀତ ବୋଲି ଯାହା ସ୍ୱଳ୍ପ ରୋଜଗାର କରନ୍ତି, ସେଇଥିରେ ଗରିବ ପରିବାର ତାଙ୍କର ଠୁକୁଠୁକୁ ହୋଇ ଚାଲିଥାଏ। Pero